ଗତକାଲି ଥିଲା ଶୁକ୍ରବାର। ଆମ ପାଇଁ ଯେ ସେଇଟା ଆମିଷର ବାର। ସାହିକୁ ମାଛ ଚିଙ୍ଗୁଡ଼ି ଧରି ଆସିଥିଲେ ଜଣେ ମାଉସୀ। ସେସବୁକୁ ଦେଖୁଥିଲା ବସି ପୁଷି ମାଉସୀ। ମାଉସୀଙ୍କଠୁ ଆଜି ଚିଙ୍ଗୁଡ଼ି ରଖାଗଲା। ଚିଙ୍ଗୁଡ଼ିକୁ ସଫା କରି ସେଥିରେ ଲୁଣ ହଳଦୀ ମାମା ପକେଇଲା। ମୋ ମାମା ତେଲକୁ କଡ଼େଇରେ ନେଇ ଗ୍ୟାସରେ ଦେଲା ବସେଇ ଭାବିଲା ଚିଙ୍ଗୁଡ଼ିକୁ ସେଥିରେ ପକେଇ। ଚିଙ୍ଗୁଡ଼ିକୁ ଟିକେ ଭାଜି ଦେଲା ପରେ କଞ୍ଚା ପିଆଜକୁ ପକେଇଲା ସେଥିରେ। ସବୁ ଭଲସେ ଭାଜି ଦେଲା ପରେ କିଛି ଭଜା ଚିଙ୍ଗୁଡ଼ିକୁ କାଢ଼ିଲା ପ୍ଲେଟରେ। ବଳକା ଚିଙ୍ଗୁଡ଼ିରେ ଆଳୁ ସିଝା ପକେଇଲା। ତାପରେ ସେଥିରେ ଲୁଣ ହଳଦୀ ମସଲା ଲଙ୍କାଗୁଣ୍ଡକୁ ଦେଇ କଷିଦେଲା। ତାପରେ ପାଳି ଆସିଲା ମେନ୍ ଇନଗ୍ରେଡ଼ିଏଣ୍ଟର। କିଛି ଅଲଗା ନୁହେଁ ମ, ସେଟା ହେଲା ତୋରାଣୀ ବାସି ପଖାଳର। ସବୁ ପକେଇ କିଛି ସମୟ ଫୁଟିବାକୁ ଛାଡ଼ିଦେଲା। ତାପରେ ଚିଙ୍ଗୁଡ଼ି ତରକାରୀ ସହ ଚିଙ୍ଗୁଡ଼ି ଛେଚାକୁ ଖାଇ ମନକୁ ଖୁସି କରିଦେଲା।